ଜୟ ଚଞ୍ଚଳ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ ମାଙ୍କ ଚୈତ୍ର ମାସର ଦ୍ୱିତୀୟ ପାଳିରେ ହଜାର ହଜାର ଭକ୍ତଙ୍କ ସମାବେଶ ଦେଖିବାକୁ ମିଳିଛି। ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ପ୍ରତ୍ୟୁଷରେ ମାଙ୍କ ସ୍ନାନ ମାର୍ଜନ ସୂର୍ଯ୍ୟ ପୂଜା ବଲ୍ଲଭ ପରେ ପରି ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ମା ଶାରଳା ପୀଠରୁ ଆସିଥିବା ପାଟୁଆମାନେ ପ୍ରାଚୀ ନଦୀର ପାଣି ତୋଳି ମାଙ୍କ ସମ୍ମୁଖରେ ଘଣ୍ଟ ପାଟୁଆ ନୃତ୍ୟ କରିଥାନ୍ତି। ମା ସତମା ମାଙ୍କ ମହିମା ପ୍ରଚାର ବିଭିନ୍ନ ଗାଁ ଗଣ୍ଡରେ କରାଯାଇଛି। ପନ୍ଥେଇ ପୂଜା ପୁରାପଲ୍ଲୀରେ ମାନସିକ ଧାରୀ ମହିଳାମାନେ ପନ୍ଥେଇ ନିର୍ମାଣ କରି ନଡ଼ିଆ କଦଳୀ ଖଇ କ୍ଷୀର ଓ ହଳଦୀ ପାଣିରେ ମାଙ୍କ ନାମରେ ବ୍ରତ ରଖି ପୂଜା ଆରମ୍ଭ କରିଛନ୍ତି। ଏ ବ୍ରତ ପାଞ୍ଚପାଳିରେ ଶେଷ ହେବ। ଗାଁ ଗଣ୍ଡା ଓ ପୁରପଲ୍ଲୀରେ ମହିଳାମାନେ ପନ୍ଥେଇ ଓଷା ପାଳନ କରୁଛନ୍ତି। ଏହି ସମୟରେ ମା ମଙ୍ଗଳାଙ୍କ ନିକଟରେ ମାନସିକ ରଖିଲେ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମୋ ନାଁ ମାମିନା ପାତ୍ର, ବରଗଡ ପାତ୍ର ସାହିରୁ ଆସିଅଛି। ମାଙ୍କର ଆଜି ଦ୍ୱିତୀୟ ମଙ୍ଗଳବାର, ମାଙ୍କ ଦର୍ଶନ ଭଲ ଭାବରେ କଲି। ମାଙ୍କର ବହୁତ କରୁଣା ଅପାର ବହୁତ ମାଙ୍କର ଅଛି। ଆଉ ମୁଁ ତ ପ୍ରତି ବିପଦରୁ ମାଙ୍କୁ ମାଙ୍କୁ ଡାକେ। ମା ପ୍ରତି କ୍ଷଣି ଆମ ଗ୍ରାମରେ ଅଛନ୍ତି ମା ମଙ୍ଗଳା। ତାଙ୍କ ପାଖରୁ ମୁଁ ମଙ୍ଗଳ ମନ୍ଦିର ଯାଏ। ଆଉ ମା ପ୍ରତ୍ୟେକ କଥା ମୁଁ ଯେତେବେଳେ ଯାହା ମାଗିଛି ମା ମତେ ମୋ ମନ ବାଞ୍ଛା ପୂର୍ଣ୍ଣ କରିଛନ୍ତି। ଦର୍ଶନ ବଢିଆ କଲି ଭଲ। ମାଙ୍କ ଫୁଲ ଶଙ୍ଖା ମୁଁ ଆଣିଛି, ମୋ କାନିରେ ଦେଇଛନ୍ତି ଭାଇନା। ଆଉ ମୁଁ ମାଙ୍କୁ ବଢିଆ ଦର୍ଶନ କଲି। ଜୟ ମା ମଙ୍ଗଳା। ଚୈତ୍ର ମାସର ଏହା ହଉଛି ଦ୍ୱିତୀୟ ମଙ୍ଗଳବାର, ଧାମ ଦ୍ୱିତୀୟ ମଙ୍ଗଳବାର। ଏହି ମଙ୍ଗଳବାରରେ ମାତୃଭକ୍ତ ମାନେ ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ଚୈତ୍ର ମାସର ସମସ୍ତ ମଙ୍ଗଳବାର ଗୁରୁତ୍ୱପୂର୍ଣ୍ଣ ସାଧାରଣ ମହିଳାମାନଙ୍କ ପାଇଁ, କାହିଁକି ସମସ୍ତେ ମାଙ୍କୁ ବାଟରେ ବାଟ ମଙ୍ଗଳା, ଘାଟରେ ଘାଟ ମଙ୍ଗଳା, ଯେ ରୂପେ ମାଙ୍କୁ ପୂଜା କରନ୍ତି ସମସ୍ତେ ମା ମଙ୍ଗଳାଙ୍କୁ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏହି ଚୈତ୍ର ମାସ ମଙ୍ଗଳବାରରେ ମାଙ୍କର ପ୍ରାତଃ ସମୟରୁ ସ୍ନାନ ମାର୍ଜନା, ମାଙ୍କର ମଙ୍ଗଳ ଆଳତୀ, ସକାଳ ଧୂପ, ବଲ୍ଲଭ, ସୂର୍ଯ୍ୟ ପୂଜା, ଏମିତି ବିଭିନ୍ନ ପ୍ରକାର ନୀତିକାନ୍ତି ସରିଲା ପରେ ମନ୍ଦିର ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି। ଏବଂ ମନ୍ଦିରର ଦକ୍ଷିଣ ଭାଗରେ, ଉତ୍ତର ଭାଗରେ ମାଙ୍କୁ ପନ୍ଥେଇ ରୂପେ ପୂଜା କରାଯାଉଛି। ମାତୃଭକ୍ତ ମାନେ ଆସି ପନ୍ଥେଇ ପୂଜା କରୁଛନ୍ତି ଏବଂ କୃପା ଭିକ୍ଷା କରୁଛନ୍ତି। ଭୁବନେଶ୍ୱର ଧଉଳିରୁ ଆସିବା, ମାଙ୍କର ଅପାର କୃପା। ମାଙ୍କ ଦେହରେ କେବେ କେବେ କିଛି ଆମକୁ କେବେ ନଣ୍ଡ ହେଇନି, କିଛି ହେଇନି, କିଛି ଅସୁବିଧା ବି ହେଇନି। ସମସ୍ତ ବାଧା ବିଘ୍ନରେ ମା ଆମକୁ ସାହାଯ୍ୟ କରିଛନ୍ତି। ଆମେ ଯେତେ ବଡ଼ ବିପଦରେ ପଡ଼ିଥାଉ ନା କାହିଁକି, ଖାଲି ମା ବୋଲି ସ୍ମରଣା କରିଦେଲେ ଆଜ୍ଞା ସବୁ ବିପଦ ଦୂର ହେବ। କ'ଣ ନାଁ ଅଛି? ପୂର୍ଣ୍ଣଚନ୍ଦ୍ର ସାର। ଯେଭଳି ଭାବରେ ଚୈତ୍ର ମାସର ପ୍ରଥମ ମଙ୍ଗଳବାର ସମାପନ ହୋଇଛି, ସେଭଳି ଭାବରେ ଆଜି ଦ୍ୱିତୀୟ ପାଳି ମଙ୍ଗଳବାର ଏବଂ ରାତି ଗୋଟାକରୁ ଯେମିତି ମାଙ୍କର ମନ୍ଦିର ଖୋଲିବା, ତା ସହିତ ମନ୍ଦିର ଖୋଲି ମାଙ୍କୁ ସ୍ନାନ ମାଜଣା ସରିଲା ପରେ ସୂର୍ଯ୍ୟ ପୂଜା ଏବଂ ବଲ୍ଲଭ ନୀତି ଏବଂ ସକାଳ ଧୂପ ସରିଲା ପରେ ଭକ୍ତମାନଙ୍କ ପାଇଁ ସାୟଣ ମେଳା ଦର୍ଶନ ଚାଲିଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଭକ୍ତ ବର୍ତ୍ତମାନ ମାଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ମା ମଙ୍ଗଳାଙ୍କର ଆଜି ଦ୍ୱିତୀୟ ପାଳି ମଙ୍ଗଳବାର, ମା ମଙ୍ଗଳା ଆଜି ରାଜର ଶ୍ରୀବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମା ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ଏବଂ ଭକ୍ତମାନେ ମାଙ୍କୁ ଦର୍ଶନ କରି ପିଲା ଛୁଆଙ୍କର ମଙ୍ଗଳ କାମନା କରି ନିଜର ଦୁଃଖ ପ୍ରକାଶ କରି ବା ନିଜର ପୂଜାର୍ଚ୍ଚନା କରି ସାନ୍ନିଧ୍ୟ ଲାଭ କରୁଛନ୍ତି।